ଆଲୋ ମା, ଇଏ କିଏ କିଲୋ? ହେଲୋ ହେଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଥିବା ସେହି ପ୍ରତ୍ୟେକଟି ଓଡ଼ିଆବାସୀଙ୍କୁ ମୋ ତରଫରୁ ପବିତ୍ର କୁମାର ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା। ତ ବଡ଼ି ଭୋର 3ଟାରୁ ଉଠି ମୁଁ ବାହାରିଲି ପୂଜା ପାଇଁ। ପୂଜା ପାଇଁ ଚଉରାକୁ ସୁସଞ୍ଜ କରି ଲିପି ଖଟୁଲି ଗୁଆ କଉଡ଼ିକୁ ଧୋଇ ଧାଇ ରଖିଲୁ। ପରେ ପଞ୍ଚମନ୍ନ ମୁରୁଜ ସ୍ଥାପନ କରି ସେଥିରେ ଗୁଆ କଉଡ଼ିକୁ ସ୍ଥାପନା କଲୁ। ପରେ ଆଞ୍ଜୁଳି ଟେକି ଠାକୁରଙ୍କୁ ବନ୍ଦାପନା ମଧ୍ୟ କଲୁ। ଯେହେତୁ ଚନ୍ଦ୍ରଗ୍ରହଣ ପାଇଁ ରାତ୍ରି ପୂଜା ହେବ ନାହିଁ, ତେଣୁକରି ଦିନ 2ଟା ପୂର୍ବରୁ ରାତି ପୂଜାକୁ ସାରିବାକୁ ପଡ଼ିବ। ତେଣୁକରି ମାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ଚାଲିଲୁ ଆମେ ଘରକୁ। ଚାଲିଲୁ ଆମମାନେ ଘରକୁ। ପୂଜାପୂଜି ସରିଲା। ଆପଣଙ୍କ ସହିତ ଚନ୍ଦ୍ର ପୂଜାରେ ଦେଖା ହେଉଛି। ଟାଟା।